ଫ୍ରେଣ୍ଡସ୍, ଆଜି ୱିକେଣ୍ଡ ଅଛି ଆଉ ୱିକେଣ୍ଡରେ ଚାଲନ୍ତୁ ଆମେ ଯିବା ମାଛ ମାର୍କେଟ୍, ମାଛ କିଣିବା ପାଇଁ ଆମେ ଗୋଟେ ଏସିଆନ୍ ମାର୍କେଟ୍କୁ ଯିବା। ଏସିଆନ୍ ମାର୍କେଟ୍ ଭିତରେ ସବୁ ଏସିଆନ୍ କଣ୍ଟ୍ରିର କିଛି କିଛି ଦୋକାନ ଅଛି, ତ ସେ ଏସିଆନ୍ ମାର୍କେଟ୍ ଭିତରେ ଗୋଟେ କୋରିଆନ୍ ସପ୍କୁ ଯିବା, ଯେଉଁଠିକି ସେଠି ସବୁ ପ୍ରକାର ମାଛ ମିଳେ। ଖାଲି ମାଛ ନୁହେଁ, ସାପ, ବେଙ୍ଗ, କଙ୍କଡ଼ା, ଗେଣ୍ଡାଠାରୁ ଆରମ୍ଭ କରି ସବୁ ମିଳେ। ଚାଲନ୍ତୁ ଆମେ କିଣିବାକୁ ଯିବା। ଏଇଠି ଦେଖନ୍ତୁ ଆମେ ମାନେ ସପ୍ ଭିତରେ ଏଣ୍ଟ୍ରି କରୁ କରୁ ଏଠି ଗେଣ୍ଡା ମିଳିଲାଣି। ଗେଣ୍ଡା ଦେଖନ୍ତୁ, ଛୋଟ ଗେଣ୍ଡା, ବଡ଼ ଗେଣ୍ଡା, ଆଉ ଛୋଟ ଗେଣ୍ଡାର ପ୍ରାଇସ୍ ଅଛି 450 ଗ୍ରାମକୁ 50 ସେଣ୍ଟ, ଆଉ ବଡ଼ ଗେଣ୍ଡାର ପ୍ରାଇସ୍ ଅଛି 80 ଟଙ୍କା। ଆଉ ଦେଖନ୍ତୁ ଏଠି ପଲିଶ୍ଡ ହେବା ଗେଣ୍ଡା, ମାନେ ଯେଉଁଟାକି ସେମାନେ ମାନେ ରଖିଛନ୍ତି ବରଫ ଉପରେ ତାକୁ ରଖିଛନ୍ତି, ମାନେ ଖରାପ ଯେମିତି ନ ହେବ, ନଷ୍ଟ ଯେମିତି ନ ହେବ ଗେଣ୍ଡାକୁ। ତା ସହିତ ଦେଖନ୍ତୁ ଏଠି ଯେଉଁ ଗେଣ୍ଡାର ଖୋଳକୁ କାଢ଼ିଦେଲେ ତା ଭିତରୁ ଯେଉଁ ବାହାରେ ନା, ତ ତାକୁ ସବୁ ମାନେ କାଢ଼ିକି ରଖିଛନ୍ତି। ଆଉ ତା'ର ପ୍ରାଇସ୍ ବହୁତ ଅଛି, ତା'ର ପ୍ରାଇସ୍ ଅଛି 450 ଗ୍ରାମକୁ $10 ମାନେ ଇଣ୍ଡିଆନ୍ ମନିରେ ଆସିବ 700 ଟଙ୍କା। ଏଇଠି ଦେଖନ୍ତୁ ଅକ୍ଟୋପସ୍ ମିଳୁଛି, ଆଉ ଅକ୍ଟୋପସ୍ ସହିତ କେତେ ଭେରାଇଟିର ଚିଙ୍ଗୁଡ଼ି ବି ଅଛି। ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଚିଙ୍ଗୁଡ଼ିର ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଏଠି ଦେଖନ୍ତୁ ଏଠି ଯେଉଁ ଚିଙ୍ଗୁଡ଼ି ଅଛି ତା'ର 450 ଗ୍ରାମକୁ 500 ଟଙ୍କା ଆସିବ। କିଛି ଲୋକମାନେ ଚିଙ୍ଗୁଡ଼ିର ମୁଣ୍ଡ ଖାଇବାକୁ ଭଲ ପାଆନ୍ତିନି, କିଛି କିଛି ଲୋକମାନେ ଚିଙ୍ଗୁଡ଼ିର ମୁଣ୍ଡ ଖାଇବାକୁ ଭଲ ପାଆନ୍ତି, ଆଉ କିଛି କିଛି ଲୋକମାନେ ସ୍କିନ୍ଲେସ୍ ମାନେ ପୁରା ଚିଙ୍ଗୁଡ଼ି ଉପରର ଖୋଳ ବା ଛଡ଼େଇ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ମାନେ ସମସ୍ତଙ୍କ ରିକ୍ୱାୟାରମେଣ୍ଟ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିଙ୍ଗୁଡ଼ି ସବୁ ରଖାଯାଇଛି, ମାନେ ସ୍କିନ୍ ଥିବା ଚିଙ୍ଗୁଡ଼ି, ମୁଣ୍ଡ ଥିବା ଚିଙ୍ଗୁଡ଼ି, ଆଉ ମୁଣ୍ଡ ନଥିବା ଚିଙ୍ଗୁଡ଼ି, ତା ସହିତ ଚିଙ୍ଗୁଡ଼ିରୁ ମାନେ ଚୋପା ଛଡ଼େଇକି ଯେଉଁ ରଖାଯାଇଥିବା। ଏଇଠି ଦେଖନ୍ତୁ ଏଠି ଏ ଚିଙ୍ଗୁଡ଼ିରେ ଚୋପା ନାହିଁ, ଚୋପା ଛଡ଼େଇ ଦେଇଛନ୍ତି। ଏଠି ଦେଖନ୍ତୁ ଚୁନା ମାଛ ବି ମିଳୁଛି, ଚୁନା ମାଛ ମାନେ ପୁରା ବଛା ହୋଇଯାଇଛି, ତା'ର ମୁଣ୍ଡ ଫୁଣ୍ଡ ସବୁ ବାଛି ଦେଇଛନ୍ତି, ଜଷ୍ଟ ଖାଲି ନେଇକି କୁକିଂ କରିବାର ଅଛି। ବହୁତ ମାଛ ଅଛି, ଯେଉଁ ମାଛର ନାଁ ଆମେ ଜାଣିନୁ କି ତାକୁ ଚିହ୍ନିନୁ କି କେବେ ଖାଇନୁ, ତ ଗୋଟେ ମାଛ ଆମେ ଏମିତି ବାଛିକି ନେଉଛୁ ଆଉ ତାକୁ ଟେଷ୍ଟ କରିବୁ ମାଛ ମାନେ କେମିତି ଲାଗୁଛି ସେଇଟା ଦେଖିବୁ। ଫିସ୍ କିଣିସାରିଲା ପରେ ସେମାନେ ଆମକୁ ପଚାରୁଛନ୍ତି କି ମାନେ କେଉଁ ଷ୍ଟାଇଲ୍ର ସେମାନେ ତାଙ୍କର ଫିସ୍କୁ କଟ୍ କରିଦେବେ ବୋଲି, ତ ଫିସ୍ର ଯେଉଁ କଟିଂ ଷ୍ଟାଇଲ୍ଟା ସେମାନେ ରଖିଛନ୍ତି, ତ ମୁଁ ତାଙ୍କୁ କହୁଛି କି ମାନେ 4 ନମ୍ବର ଯେଉଁ ଷ୍ଟାଇଲ୍ରେ କଟା ହେଇଛି ସେଇ ଟାଇପ୍ର ମାନେ ଆପଣ ଫିସ୍ କଟ୍ କରିକି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ବହୁତ ଭେରାଇଟିର ଫିସ୍ ଅଛି, ଆପଣ ଫିସ୍ର ନାଁ ବି ଦେଖନ୍ତୁ ସବୁ କ'ଣ ଲେଖାଯାଇଛି, ତ ମାନେ ଯେଉଁ ଫିସ୍ ଗୁଡ଼ାକୁ ଆମେ ଜାଣିନୁ ବି କେବେ ଆଗରୁ, ମାନେ ସେ ନାଁ ବି ମାନେ ଶୁଣିନଥିଲୁ। ଦେଖନ୍ତୁ ଏଇ ମାଛକୁ ସାଲମନ୍ ମାଛ କୁହାଯାଏ, ସାଲମନ୍ ଫିସ୍, ଯେଉଁଟାକି ଆମର ଯେମିତି ହାଇବ୍ରିଡ୍ କୁକୁଡ଼ା ଯେମିତି ତିଆରି କରାଯାଏ ନା, ତ ଏଇ ମାଛକୁ ସେଇ ଟାଇପ୍ର ତିଆରି କରାଯାଏ। ଆଉ ଏ ମାଛଟା ବହୁତ ପ୍ରୋଟିନ୍ ମାନେ ବହୁତ ପ୍ରୋଟିନ୍ ଥାଏ, ଏଠି ଡକ୍ଟରମାନେ ସଜେଷ୍ଟ କରନ୍ତି କି ସାଲମନ୍ ଖାଇବା ପାଇଁକା। ଏଇଟା ଦେଖନ୍ତୁ ଗୋଟେ ରେଡ୍ କଲର୍ ଫିସ୍, ଏଇଟା ରକ୍ ଫିସ୍। ରକ୍ ଫିସ୍ ମାନେ କ'ଣ କହିଲେ, ରକ୍ ଫିସ୍ ମାନେ ପଥର ମୁଣ୍ଡେ ମାଛ, ଆଉ ମୁଣ୍ଡରୁ ଗୋଟେ ପଥର ବାହାରିବ, ଷ୍ଟୋନ୍ ଗୋଟେ ବାହାରିବ, ତ ଏଇଟା କହନ୍ତି ରକ୍ ଫିସ୍। ଇଲିଶି, ଇଲିଶି ମାଛ ଏଇଟା ଅଛି 4.99 LB ମାନେ 450 ଗ୍ରାମକୁ ଏଇଟା ଆସିଯିବ ଆମର 350 ଟଙ୍କା, ଏଇଟା ଆସିଯିବ 450 ଗ୍ରାମକୁ। କୁହନ୍ତି କ୍ୟାଟ୍ ଫିସ୍ ମାନେ ମାଗୁର ମାଛ,
जो माछ मानक जानी पारे मुझे सब से ना कहीदे ये देखते ये आक्वेरियम देखाऊँ ना तो आ भितर लॉबस्टर प्रॉन आउ माने माछ गुड़ाक से सब बचे रखि था जार जोटा दरकार से मैंने लाइव माछ भी नहीं पारे कि आज लेट्रे आना तो माछ सरी जा चलो देवे माछ तो देखिले एबे टिके जीवा सुखुआ बाजार आम सुखुआ भी किणी आनिबा एठी यूएस रे अमेरिकन माने भी सुखुआ खाती आउ जोटा कि मैंने बहुत इंटरेस्टिंग कथा जो मैं फर्स्ट आसिकी देखीदी कि सुखुआ अच्छे मो मन मन बहुत खुशी होगा जोटा कि मानने मानने एमती भी इंडिया रे बहुत जगार भी सुखुआ मिले कि मैंने सुखुआ अच्छे आप देखते कितने भेरइटर सब सुखुआ ये रखाई देखते यहाँ हूँ लुणी सुखुआ आपण मैंने चिन्ही पार्थे निश्चिंत यार 250 ग्राम को अच्छे 450 टंका फेवरेट स्टोर मुझे मैं सुखुआ देखिक बहुत खुशी जाती देखूँ केते छोटो छोटो मानने पूरा चूना माछ आज छोटो छोटो चिंगुड़ी चूना चिंगुड़ी सुखुआ भी सब मिलू मैंने जोटा कि पोई घाटप देखते केते छोट छोट चूना माछ केते छोट छोट चिंगुड़ी भी मिलू मैंने मोर यहाँ बहुत फेवरेट जगह मुझे जिते बड़े भी आसे ना ये चिंगुड़ी की ना छोट मेकि जाए एटा जो छोट छोट जो छोट छोट चिंगुड़ी ना था ना एटा चिंगुड़ी सुखुआ एटा मैं निश्चिंत भाव नहीं जी देखूँ यहाँ निश्चिंत भाव नहीं जी पोई घंटर यहाँ पकड़े बहुत बढ़िया लगे कथा ये ना सुखुआ जब आप सुखुआ तरकारी करेंगे कि किसी मैंने करी बनेबे तो ताप मसला भी मिलूँ चिंगुड़ी माछ तो जहाँ किणवा कथा किणले चलते एवं मीट मार्केट जावा आठ अधिक एमाउंट रो मीट नहीं कि फ्रिज नहीं कि रखीदेवी कारण गोटे मस पर्यंत मुझे मार्केट को आसपारे ना तो से अधिक अमाउंट रो किणी नहीं कि जी यहाँ हूँ पाकिस्तानी मार्केट ये चिकेन को टाइप रिलूँ आहत मैंने जो चिकेन टा हलाल चिकेन आहत चिकेन मैरिनेटेड होगी भी अच्छी मैंने डायरेक्ट नहीं कि तुम कुक करके खाईपर ये हूँ रेड मीट मान आपको ये मटन सहित ये बीफ मान जोटा कहते गाई मंस आउ पोर्क घुसुरी मंस भी ये आपण मानक मिल पार ठीक है आपड़ क्लीयरली देखते ये आपको देखा जाऊ लिखाई कि हलाल बीफ मान यहाँ हूँ हलाल गाई मंस देखते ये सब केमती कौ टाइप मैरिनेटेड होगी पोर्क मानने घुसुरी मंस गाई मंस सब कौ टाइप मैरिनेटेड होगी रखाई मैंने तुम खाली डायरेक्ट नहीं कि कुक कर मैंने तुमको किसी भी कराया पड़े मसला फसला किसी भी गोल पड़े सब गोला तुम खाली डायरेक्ट नहीं कि मानने या खबर अच्छे एठी एक्चुअली मटन कहते मटन को ये कहते लैम कि गोट माने जदि छोट गोट हो लैम कहते और जदि बड़ गोट अच्छे ताको गोट कहते ये देखते कौ टाइप मिलूँ देखो डक मानने बतकर मंस भी मिलूँ बतक मान य गोटा बतक अच्छी सहित बतक को मानने काटिकी तार लेग फेग सब बाहर करके तार मानने मंसटा को भी रखी चंदी जो चिंगुड़ीटा आनी ना मुझे कि चिंगुड़ा मुझे बोली चिंगुड़ी मुझे पोई तरकारी करी
ସବୁ ରେଡ଼ି କରିକି ରଖିଛି, ପୋଇ ଆଳୁ ସବୁ କାଟି କୁଟିକି ପୁରା ରେଡ଼ି କରି ରଖିଛି, ଆଉ ମସଲାଟିକି ପୁରା ବଢ଼ିଆ କରି ବାଟି ଦେଇଛି, ମାନେ ସୋରିଷ ଆଉ ରସୁଣ ମସଲାଟାକୁ ପୁରା ବଢ଼ିଆ କରି ବାଟିକି ରଖିଛି ତରକାରୀ କରିବି ବୋଲିକା। ତରକାରୀ ତ ଏବେ ବସେଇଦେଲି, ଯାଉଛି ଝିଅ ବି ମୋର କାନ୍ଦିଲାଣି, ଆଉ ଝିଅକୁ ଟିକେ ଗାଧୁଆପଧା କରିଦେବି, ଆଉ ଗାଧୁଆପଧା କରିସାରିଲା ପରେ ଆମେ ସବୁ ମିଶିକି ଲଞ୍ଚ କରିବୁ। ଆପଣମାନେ ବି ଆସନ୍ତୁ ମୋ ସହିତ ମିଶିକି ଲଞ୍ଚ କରିବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲେଖିଲେ ଆମେ କମେଣ୍ଟ ବକ୍ସରେ ଦେଖିବା। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଆଜି ପାଇଁ ଏତିକି ରହିଲି, ବାଏ।